ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ନୂଆ ଚ୍ୟାନେଲର ନୂଆ କଣ୍ଟେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ଇଚ୍ଛା ହେଲା ମା ମଣିନାଗ ପୀଠ ବୁଲିଯିବା ପାଇଁ। ପିଲାବେଳେ ଫିଲ୍ମରେ ଦେଖିଥିଲି ମା ମଣିନାଗେଶ୍ୱରୀ, ଆଜି ପାଖରୁ ଦେଖିବି। ବହୁତ ଏକ୍ସାଇଟେଡ୍ ଅଛି ମୁଁ। ତ ମୁଁ ଏକା କାହିଁ ବୁଲିବି, ଆପଣମାନଙ୍କୁ ବି ବୁଲେଇ ନେବି। ସେଥିପାଇଁ ବ୍ଲଗ୍ ଟିକେ କରିଦେଲି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ବାହାରି ପଡ଼ିଲି ମା ମଣିନାଗଙ୍କ ପୀଠ। ତାପରେ ରାସ୍ତାରେ ଗଲାବେଳେ ଦେଖିଲା ବେଳକୁ ମୋ ମୋବାଇଲରେ ଚାର୍ଜ ସରିଯାଇଥିଲା। ତେଣୁ ରାସ୍ତାରେ ହଠାତ୍ ନଜର ପଡ଼ିଲା ଗୋଟେ ଦୋକାନ ଉପରେ। ତା ପାଖରେ ଗାଡ଼ି ରଖି ସେ ଦୋକାନ ଭାଇଙ୍କ ପାଖକୁ ଯାଇଥିଲି। ଭାଇ ବହୁତ ବଢ଼ିଆ ଲୋକ, ମୋତେ ହେଲ୍ପ କଲେ, ଯାହାଫଳରେ ଫୁଲ୍ ଚାର୍ଜ କରି ସେଠୁ ଫେରିଲି। ଭାଇ ଯଦି ଭିଡ଼ିଓ ଦେଖୁଥିବେ, ତେବେ ନିହାତି ବହୁତ ସାରା ଭଲ ପାଇବା। ରାସ୍ତାରେ ଗଲାବେଳେ ଏଇ ପାହାଡ଼ର ନଜର ଥିଲା କିଛି ଅଲଗା। ପରେ କିଛି ସମୟର ଅତିକ୍ରମ ପରେ ଆମେ ଯେଉଁ ମକସଦରେ ଯାଇଥିଲୁ, ତାପରେ ଆମେ ସେ ଗ୍ରାମରେ ପହଞ୍ଚି ଯାଇଥିଲୁ। ଗାଁଟିର ନାମ ଥିଲା ରଣପୁର, ଯେଉଁ ଗ୍ରାମରେ ଇଷ୍ଟଦେବୀ ଥିଲେ ମା ମଣିନାଗେଶ୍ୱରୀ। ସେତେବେଳେ ରାଜାମାନଙ୍କର ରାଜୁତି ଚାଲିଥିଲା। ସେତେବେଳେ ରଣପୁରର ରାଜା ଥିଲେ ଉଦ୍ଧବ ସିଂ। ମୁଁ ଏଇଟା 1328 ମସିହା କଥା କହୁଛି। ତାଙ୍କର ରାଜୁତି ସମୟରେ ମା ମଣିନାଗ ଥିଲେ ରାଜା ଉଦ୍ଧବ ସିଂଙ୍କର ଇଷ୍ଟଦେବୀ। ସେ ସମୟରେ ମା ରହୁଥିଲେ ସମୁଦ୍ର ପତନ ଠାରୁ 2000 କିଲୋମିଟର ପାହାଡ଼ ଉପରେ। ତେଣୁ ରାଜା ଉଦ୍ଧବ ସିଂଙ୍କୁ ପାହାଡ଼ର ସେଇ ଶୀର୍ଷ ଭାଗକୁ ଯାଇ ପୂଜା ଅର୍ଚ୍ଚନା କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ତେଣୁ ଆଜ୍ଞା ଦେଖନ୍ତୁ, ଏଠି ଭକ୍ତ ଆଉ ଭଗବାନଙ୍କର ଗୋଟେ ଅଦ୍ଭୁତ ମିଳନ ହେଇଛି। ଏଠି ମା ତାର ଭକ୍ତର କଷ୍ଟକୁ ସହି ନ ପାରି ଗୋଟେ ଦିନ ଗୋଟେ ସୁନାର କଳସ ପକେଇଥିଲେ, ଯାହାକି ରାଜା ଉଦ୍ଧବ ସିଂଙ୍କୁ ସ୍ୱପ୍ନ ହେଇଥିଲା। ଆଉ ଯୋଉଠି ସେ କଳସଟି ପଡ଼ିଥିଲା, ତାପରେ ସେଇ ଜାଗାରେ ରାଜା ଉଦ୍ଧବ ସିଂ ମା ମଣିନାଗଙ୍କର ମନ୍ଦିର ନିର୍ମାଣ କରାଇଥିଲେ, ଯାହାକି 1328ରୁ 1364 ମସିହା ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି କାର୍ଯ୍ୟଟି ଜାରି ରହିଥିଲା। ଇଏ ଥିଲା ମା ମଣିନାଗ ମନ୍ଦିରର କିଛି ଅକୁହା କଥା।